ହ୍ୟାଲୋ ଫ୍ରେଣ୍ଡସ୍, ଜାଣନ୍ତୁ ଆଜିର ନୂଆ ଖବର। ରାସନ କାର୍ଡ଼କୁ ନେଇ ବଡ଼ ଖବର। ଆଉ ମିଳିବନି ଚାଉଳ, କଟିଯିବ ରାସନ କାର୍ଡ଼, ଜାଣି ନିଅନ୍ତୁ। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହତେଇଛନ୍ତି। ଏବେ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯାଇପାରିବ। ସର୍ବପ୍ରଥମେ ଆପଣମାନଙ୍କୁ ରାସନ କାର୍ଡ଼ ଧାରକ ତୁରନ୍ତ ଇ-କେୱାଇସି କରାଇବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ନଭେମ୍ବର 1 ପୂର୍ବରୁ ରାସନ କାର୍ଡ଼ କଟାଯିବା ନେଇ ସରକାର ଆଡ଼ଭାଇଜରୀ ଜାରି କରିଥିଲେ, କିନ୍ତୁ ଏବେ ତାହାକୁ ଡିସେମ୍ବର 1 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 30 ମଧ୍ୟରେ ଯେଉଁମାନେ ରାସନ କାର୍ଡ଼ ଇ-କେୱାଇସି କରିଥିବେ, ସେମାନଙ୍କୁ ରାସନ ମିଳିଯିବାର ଜାରି ରହିବ। ଆଉ ଯେଉଁମାନେ କରିନଥିବେ, ସେମାନଙ୍କର କାର୍ଡ଼ କାଟିଦେବେ ସରକାର। ଏହି ଇ-କେୱାଇସି ବାଧ୍ୟତାମୂଳକ ହୋଇଥିବା ବେଳେ ଯଦି ଏହାକୁ କେହି ଅଣଦେଖା କରିଦିଅନ୍ତି, ତେବେ ସରକାରଙ୍କ ସୁବିଧା ମିଳିବା ବନ୍ଦ ହୋଇଯିବ ଏବଂ